ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଅକ୍ଟୋବର ମାସରେ ଏହି ରାଶିର ଲୋକମାନଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଧନର ବର୍ଷା ହେବା ସହିତ ଏମାନଙ୍କ ଉପରେ ଏବଂ ବଡ଼ ଖୁସିର ଖବର ଆପଣମାନଙ୍କୁ ମିଳିବ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବ। କୁହାଯାଏ କି ଯଦି ଜଣେ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କ କୃପା ଆସିଯାଏ, ତେବେ ସେମାନଙ୍କୁ ଶୁଭ ସମୟ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ତେବେ ଆଜି ଆମେ ଆପଣମାନଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ପ୍ରାପ୍ତି ହେବାକୁ ଯାଉଛି। କୌଣସି ରାଶି ଉପରେ ମା ଲକ୍ଷ୍ମୀଙ୍କ ପ୍ରସନ୍ନ ହେବା ବହୁତ ବଡ଼ ଖୁସିର ଖବର ହୋଇଥାଏ। ମାତା ଲକ୍ଷ୍ମୀ କାହା ଉପରେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ, କିନ୍ତୁ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଏହି ଅକ୍ଟୋବର ମାସରେ ମା ଲକ୍ଷ୍ମୀଙ୍କ ଏହି ଜାତକର ରାଶିମାନଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଥିଲା, ତାହା ସବୁ ଦୂର ହେବାକୁ ଯାଉଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ପଡ଼ିଛି। ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କ ଧନ ଧାନ୍ୟରେ ବୃଦ୍ଧି ହେବାକୁ ଯାଉଛି। ସମସ୍ତ ଆର୍ଥିକ ସମସ୍ୟାର ଅନ୍ତ ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ସଫଳତା ସହିତ ଅଧିକ ଧନ ଲାଭ ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କୁ ଭଲ ଚାକିରି ମିଳିବ। ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ। ଆପଣଙ୍କର ଅଟକିଥିବା କାମ ପୂରଣ ହେବାକୁ ଯାଉଛି। ସମସ୍ତ ନକାରାତ୍ମକ ଶକ୍ତି ମା ଲକ୍ଷ୍ମୀଙ୍କ କୃପାରୁ ସମାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ଫେରି ପାଇବେ। ବୈବାହିକ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆପଣଙ୍କୁ ବ୍ୟବସାୟରେ ବହୁତ ଲାଭ ହେବ। ବ୍ୟବସାୟକୁ ବହୁତ ଆଗକୁ ବଢ଼ାଇବେ। ବ୍ୟାପାରରେ ପ୍ରଚୁର ଲାଭ ହେବ। ପାରିବାରିକ ଅଶାନ୍ତି ଦୂର ହେବ। ଆପଣଙ୍କ ସବୁ ଚିନ୍ତା ଦୂର ହେବ। ଆପଣଙ୍କୁ ଖୁବ୍ ଶୀଘ୍ର ଖୁସିର ଖବର ମିଳିବାକୁ ଯାଉଛି। ଆପଣ ଯାହା କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ସଫଳତାର ମାର୍ଗରୁ ଏମାନଙ୍କୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଆଗାମୀ ସମୟ ଖୁବ୍ ଆନନ୍ଦମୟ ହେବାକୁ ଯାଉଛି। ପ୍ରେମ ସମ୍ପର୍କରେ ଆଗକୁ ବଢ଼ିବେ। ବୈବାହିକ ଜୀବନରେ ଆସୁଥିବା ସବୁ ସମସ୍ୟା ଦୂର ହେବ। ବନ୍ଧୁଗଣ, ଯେଉଁ ରାଶି ଗୁଡ଼ିକ ବିଷୟରେ ଆମେ କଥା କହୁଥିଲୁ, ସେହି ରାଶି ଗୁଡ଼ିକ ହେଉଛି ବୃଷ ରାଶି, ମିଥୁନ ରାଶି, ମକର ରାଶି, କର୍କଟ ରାଶି ଏବଂ କୁମ୍ଭ ରାଶି। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।